ବିଶ୍ୱରୂପ ତାପରେ ଷଣ୍ଢର ଗର୍ଜନ ଶୁଣିଲେ ଭଗବାନଙ୍କ ବିଶ୍ୱରୂପ ପାଖରେ ଅଛି ଯେ ଏକ ଅଦ୍ଭୁତ ଦୃଶ୍ୟ ଭଣ୍ଡତୀରକୁ ଗର୍ଜନ କରୁଛି। ଆଉ କିଛି ସମୟ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ଅନ୍ନ ଭୋଗ ଲାଗିଛି। ତେଣୁ ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରନ୍ତୁ। ନାରାୟଣ ମେଡିକାଲ ଷ୍ଟୋରରୁ ମାଗଣାରେ ମେଡିସିନ ମିଳୁଛି, ଆପଣ ସଂଗ୍ରହ କରି ନିଅନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି ଯେତେବେଳେ ମା ଗ୍ରାମ ଭ୍ରମଣ କରିବା ପାଇଁ ବାହାରିବେ ସମସ୍ତେ ସାଇଡ୍ ହୋଇ ରହିବେ ଆଉ ଧୀରେ ଧୀରେ ମା ଗ୍ରାମ ଭ୍ରମଣ କରିବେ।